ଖାଇକି ଆସିଛଟି ଶୀତ ହଉଛି ନା ସିଉଟ ପିନ୍ଧଛଟି ଶୀତ ହଉଛି ସିଉଟ ପିନ୍ଧି ସିଉଟ ପିନ୍ଧିକି ଆସିବ କେତେ ଜୋରେ ଶୀତ ହଉଛି କହିଲ। ହଉ ଆମେ ତ ପାଠ ପଢୁଛେ ଆଜି ଗୋଟେ କଣ ଗପ ଶୁଣିବା। ତମେ ଛୋଟ ପିଲାଙ୍କୁ ଗପ ଶୁଣିବାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ଆଜି ଗୋଟେ ବହୁତ ଭଲ ଗପଟେ କହିବି ଶୁଣ। ଆରି ପାଟି କରନି। ଗୋଟେ ବାଇଚଢି ଆଉ ପିମ୍ପୁଡି ବିଷୟରେ କହିବା। ଗପ ବାଇଚଢି ଆଉ ପିମ୍ପୁଡି। କଣ ହେଇଥିଲା କହିଲ ଦିନେ ବାଇଚଢିଟି କୋଉଠି ବସେ ଗଛଟାରେ। ଆରେ ପକ୍ଷୀ ମାନେ ଗଛରେ ବସନ୍ତି। ବାଇଚଢି ଗଛରେ ବସେ। କଣ ହେଲା ବାଇଚଢି ଗଛରେ ବସିକି ତଳକୁ ଅନଉଥିଲା। ସେ ଗଛ ଦାଢରେ ଗୋଟେ ନଦୀଟିଏ ବହି ଯାଇଛି। ସେ ନଦୀରେ ଦେଖିଲାଠୁ କଣ ପିମ୍ପୁଡିଟି ଭାସୁଛି। ସେ ତ ନଈକି ଅନେଇଲା ଦେଖିଲା ଗୋଟେ ପିମ୍ପୁଡିଟି ଭାସୁଛି। ସେ କଣ କଲା ନା ଗଛରୁ ଗୋଟେ ପତ୍ରଟିଏ ଛିଣ୍ଡେଇକି କଣ ସେ ନଦୀକି ଫୋପାଡ଼ି ଦେଲା। ଫୋପାଡ଼ି ଦେଲା କଣ କଲା ନା ପିମ୍ପୁଡିଟି ଆସ୍ତେ ଆସ୍ତେ ପତ୍ରକୁ ଚଢିଲା। ଚଢିଲା ପରେ କଣ ନା ସେ ଭାସି ଭାସି ଆସି ତାକୁ ସେ ତା କୂଳରେ ଲାଗିଗଲା। ଯୋଉ ଚଢେଇଟିର କଣ ନା ପିମ୍ପୁଡିର ଜୀବନ ବଞ୍ଚିଗଲା। ଚଢେଇ ପିମ୍ପୁଡିଟି ମତେ କଣ କଲା ଜାଣିପାରିଲା ଯେ ତାକୁ ଚଢେଇ ବଞ୍ଚେଇଲା ବୋଲି ସେ ତା ଆଡିକି ଅନେଇକି କୃତଜ୍ଞତା ଜଣେଇଲା। ମତେ ଯଦି ଚଢେଇ ଭାଇ ବଞ୍ଚେଇଦେଲି। ଦିନେ କଣ ହେଇଛି ନା ଗୋଟେ ଶିକାରୀଟିଏ ଜଙ୍ଗଲ ଭିତରକୁ ଆସିଥିଲା ଶିକାର କରିବା ପାଇଁ। ସେ ଯେତେବେଳେ କଣ କରୁଛି ନା ତୀରରେ ତା ଧନୁଜରେ ସର ଜୋକୁଥିଲା ବେଳେ ପିମ୍ପୁଡିଟି ସେଇ ବାଟରେ ଯାଉଥିଲା। ସେ ଜାଣିପାରିଲା ଯେ ସେ ଯୋଉ ଚଢେଇକି ବାଣୁଆଟି ମାରିବାକୁ ଅଛି ସେ ଚଢେଇଟି ଦିନେ ତାର ଜୀବନ ବଞ୍ଚେଇଥିଲା। ତେଣୁ କଣ କଲା ପିମ୍ପୁଡି ନା ସେ ଯୋଉ ବାଣୁଆ ଭାଇର ଗୋଡକୁ ରୁଟ କରି କାମୁଡି ଦେଲା। କାମୁଡି ଦେବା ଦ୍ୱାରା କଣ ନା ଶିକାରୀର ଯୋଉ ତୀରଟି ମାରୁଥିଲା ତାର ଲକ୍ଷ୍ୟଟା ଆଉ କଣ ତା ଲକ୍ଷ୍ୟ ଯୋଉ ଚଢେଇକୁ ମାରୁଥିଲା ତା ଲକ୍ଷ୍ୟ ଏପଟ ସେପଟ ହେଇଗଲା। ସେ ଯାହା ଦ୍ୱାରା କି ତା ତୀର ଯାଇକି ଚଢେଇ ଦେହରେ ନ ବାଜିକି ଡାଳରେ ବାଜିଲା। ଚଢେଇଟି ମଧ୍ୟ ଜୀବନ ସେଦିନ ବଞ୍ଚିଗଲା। ପିମ୍ପୁଡିଟେ ଛୋଟ ହେଲେ ମଧ୍ୟ ସେ କଣ ଚଢେଇଟିର ଜୀବନ ବଞ୍ଚେଇଥିଲା। ତେଣୁ ପ୍ରକୃତ ବନ୍ଧୁ କାହାକୁ କହିବା ନା ଯିଏ ଆମକୁ ବିପଦରେ ସାହାଯ୍ୟ କରେ। ଚଢେଇ ମଧ୍ୟ ଛୋଟ ହେଲେ ମଧ୍ୟ ସେ ଆଜି କଣ ଚଢେଇଟିର ପିମ୍ପୁଡି ଛୋଟ ହେଲେ ମଧ୍ୟ ଚଢେଇଟିର ଜୀବନ ବଞ୍ଚେଇ ଦେଇଛି। ଏ ଗପଟି କେମିତି ଲାଗିଲା? ଆମେ ଆମକୁ ଯିଏ ସାହାଯ୍ୟ କରିବ ଆମେ ମଧ୍ୟ ତାକୁ ସାହାଯ୍ୟ କରିବା।